ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଜଣେଇବି, ଆପଣଙ୍କର ଯଦି ଆଧାର କାର୍ଡ଼ କରେକ୍ସନ୍ କରିଥିବେ କିମ୍ବା ଆପଣଙ୍କ ନୂଆ ଆଧାର କାର୍ଡ଼ ଆପ୍ଲାଏ କରୁଛନ୍ତି, ତା ରିସିପ୍ଟ ଆପଣ ଆପଣଙ୍କ ମୋବାଇଲରେ ଚେକ୍ କେମିତି କରିବେ ଯେ ଆପଣଙ୍କର ଆଧାର କାର୍ଡ଼ ହେଇଛି ନା ହେଇନି, କିମ୍ବା ଆପଣ ଯଦି ନାଁ କିମ୍ବା ଆଡ୍ରେସ୍ ଯଦି କରେକ୍ସନ୍ କରିଛନ୍ତି ଆଧାର କେନ୍ଦ୍ରକୁ ଯାଇକି, ଆପଣଙ୍କର ଆଧାର କାର୍ଡ଼ଟି ହେଇଯାଇଛି ନା ହେଇନି, ଆପଣ କେମିତି ଚେକ୍ କରିବେ? ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି ଜଣେଇବି। ପ୍ରଥମେ ଫ୍ରେଣ୍ଡସ୍, ଆପଣଙ୍କୁ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ। ଓପନ୍ କଲା ପରେ ଏଠି ଗୁଗୁଲ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସର୍ଚ୍ଚ କରିବାକୁ ପଡ଼ିବ UADAI। ଏମିତି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଏଠି ଆସିଯାଉଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଆସିଗଲା। ଏଠି ଉପରେ ପ୍ରଥମେ ଦେଖିପାରୁଥିବେ ଯେଉଁ ଅପସନ୍ଟି ଆସିଯାଉଛି, uadia.gov.in, ତା ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଏମିତି ଏକ ଅପସନ୍ ଆସିଯାଉଛି, ସାଇଟ୍ଟି ଖୋଲିଗଲା। ଏଠି ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲେଖା ହେଇଛି ଅପଡ଼େଟ୍ ଆଧାର, ତା ତଳେ ଲେଖା ହେଇଛି, ଦେଖନ୍ତୁ ଫ୍ରେଣ୍ଡସ୍, ଚେକ୍ ଆଧାର ଅପଡ଼େଟ୍ ଷ୍ଟାଟସ୍। ତା ଉପରେ କ୍ଲିକ୍ କରିଦେବେ ଫ୍ରେଣ୍ଡସ୍। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଏନରୋଲମେଣ୍ଟ ID ଦେଇଦେବେ। ସିଲେକ୍ଟ EID date, ଆପଣଙ୍କ ଯେଉଁଟା ରିସିପ୍ଟରେ ଯେଉଁଟା ଡେଟ୍ ଥିବ, ସେମ୍ ଟୁ ସେମ୍ ଦେଇଦେବେ। ସିଲେକ୍ଟ EID time, ଯାହା ଥିବ ସେମ୍କୁ ସେମ୍ ଦେଇଦେବେ। ଦେଇସାରିଲା ପରେ ଏଠି ଏଣ୍ଟର ଦ କ୍ୟାପଚା ଲେଖା ହେଇଛି, କ୍ୟାପଚାରେ କ୍ଲିକ୍ କରିଦେବେ। କ୍ୟାପଚାରେ କ୍ଲିକ୍ କରିସାରିଲା ପରେ ସବମିଟ୍ ବଟନ୍ରେ କ୍ଲିକ୍ କରିଦେବେ। ଯଦି କ୍ୟାପଚା କିଛି ଭୁଲ ଭାଲ ଆସିଯାଉଛି, ଏଠି ରିଫ୍ରେଶ୍ ଅଛି, ରିଫ୍ରେଶ୍ କରିକି ମଧ୍ୟ ଆପଣ ଏଠି କ୍ୟାପଚା ଭରିକି ସବମିଟ୍ କରିଦେବେ। ସବମିଟ୍ କଲା ପରେ ଯଦି ଆପଣଙ୍କର ରିସିପ୍ଟ ଅନୁସାରେ ଯଦି ଆଧାର କାର୍ଡ଼ଟି ହେଇଯାଇଛି, ଏଠି ଆପଣଙ୍କୁ ଶୋ କରିଯିବ। ଯଦି ହେଇନାହିଁ, ଆପଣଙ୍କୁ ଶୋ କରିବ ନାହିଁ। ଯଦି ହେଇଯାଇଛି ଫ୍ରେଣ୍ଡସ୍, ଆପଣ ପାଖ ଆଧାର କେନ୍ଦ୍ର କିମ୍ବା CSC online ସେଣ୍ଟରକୁ ଯାଇକି ଆପଣ ଆଧାର କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ କିଛି ଯଦି ଶିଖିବାକୁ ମିଳିଲା, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।